ବର୍ଷା ବାଧକ ଯୋଗୁଁ ଦିନକ ପରେ ସରିଛି ପୁରୀର ପ୍ରସିଦ୍ଧ ଗୋଷାଣୀ ଯାତ୍ରା। ବାଜା ନାଚ ଗୀତ ସହ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଦୁଇ ବର୍ଷ ପରେ ମାଙ୍କ ଗୋଷାଣୀ ଯାତ୍ରା ଦେଖିବାକୁ ବଡ଼ଦାଣ୍ଡରେ ଲାଗିଥିଲା ଭିଡ଼। ସବୁଠି ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରର ପରମ୍ପରା ଟିକେ ନିଆରା। ଏଠାରେ ଦେବୀଙ୍କୁ ଗୋଷାଣୀ ଭାବେ ପୂଜାର୍ଚ୍ଚନା କରାଯାଏ। ଗୋଷାଣୀମାନଙ୍କୁ ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟୀ ଓ ଶୂନ୍ୟ ଗୋଷାଣୀ ନାମରେ ନାମିତ କରାଯାଇଥାଏ। ଆଉ ଏହି ଗୋଷାଣୀଙ୍କ ବିଶାଳ ମୂର୍ତ୍ତି ଦେଖିବାକୁ ଲାଗିଥିଲା ପ୍ରବଳ ଭିଡ଼। କେବଳ ଦେବୀ ଦୁର୍ଗା ନୁହନ୍ତି, ପୁରୀରେ ନାଗା, ସମ୍ପାତି ଚଢ଼େଇ, ଶିବ ପାର୍ବତୀ, ହନୁମାନଙ୍କ ମେଢ଼ର ରହିଛି ସ୍ୱତନ୍ତ୍ରତା। ତେବେ ମଙ୍ଗଳାଘାଟ ନିକଟରେ ହୋଇଥିବା ଅସ୍ଥାୟୀ ପୋଖରୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ଆମର ଦୁଇ ବର୍ଷ ପରେ କୋଭିଡ କଟକଣା ପରେ ପବ୍ଲିକ ବି ବହୁତ ଆନନ୍ଦ ଉଠାଉଛନ୍ତି। ଆଉ ସବୁ ଆମର ଏବେ ବର୍ତ୍ତମାନ ଆମେ ସ୍ପେସ୍ ବି ଅଧିକା ପାଉଛୁ, ତ ବହୁତ ଶୃଙ୍ଖଳା ଭାବରେ ସବୁ ଆମର ମୂର୍ତ୍ତି ବହୁତ ଡିସିପ୍ଲିନ ମ୍ୟାନରରେ ଆମେ ରଖିପାରୁଛୁ। ଆଉ ପବ୍ଲିକ ବି ଭଲ ଭାବରେ ଉଠାଉଛନ୍ତି ତାର ଆନନ୍ଦ। ମୁଁ ସବୁ ଆମର ଦୁର୍ଗା ପୂଜା କମିଟିକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଉ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ମା ଅଛନ୍ତି, ଆମେ ଅଛୁ, ମା ଯିବେ ଆମେ ଯିବୁ, ଯାହା ହବ ମା ଦେଖିବେ। ଆଉ ମେଳନଟା ଟିକେ ବେଶୀ ଗହଳି ହେଇଯାଇଛି, ଏତେ ଗହଳି ଏକ୍ସପେକ୍ଟ କରିନଥିଲୁ, ହେଇଛି ଭଲ କଥା। ଆଉ ମାହୋଲ ଦୁଇ ବର୍ଷ ପରେ ଏତେ ଲୋକଙ୍କୁ ଦେଖିକିରି ମନଟା ଟିକେ ଖୁସି ଲାଗିଲା। ପ୍ରଥମ ଥର ହେଲା ପୁରୀ ଲୋକ ହେଇଛୁ, ଲୋକ ଆସୁନଥିଲେ, ପୁରୀ ଖାଲି ଖାଲି ଲାଗୁଥିଲା। ଦୁଇ ବର୍ଷ ପରେ ଯୋଉ କୋଭିଡ ପରେ ଯୋଉ ଭଳିଆ ବ୍ୟବଧାନ ପରେ ଆମେ ଦେଖୁଛୁ ଏଇ ମାହୋଲ, କି ଏକ ଅପୂର୍ବ ସମନ୍ୱୟ। ଏଇ ଯୋଉ ଭସାଣୀ ଏବଂ ଯୋଉ ମେଳଣ, ତାହା ସମସ୍ତଙ୍କ ମନରେ ଏକ ଆନନ୍ଦ ଦେଇଛି ଏବଂ ସମସ୍ତଙ୍କ ଉନ୍ମାଦ ଆସିଛି ମନ ଭିତରେ। ଯେଉଁ ଆକାଂକ୍ଷା ଥିଲା ଯେ ମା ଆସିବେ ଓ ମା ଆସିଛନ୍ତି ଧରାକୁ, ଏବଂ ଧରାଧାମରେ ପୁଷ୍ପ ବର୍ଷ ହେଉଛି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଆମେ ସମସ୍ତେ ଅଛୁ। ଏ ଯେଉଁ ଆନନ୍ଦ ହେଇଛି, ଅପୂରନ୍ତ ଆନନ୍ଦ, ତାହା ବ୍ୟକ୍ତ କରିବା ଏ ଭାଷାର ଭାଷାନ୍ତର ହେଉଛି, ଭାଷା ବାହାରେ ବ୍ୟକ୍ତ। ତେଣୁ ଆପଣମାନଙ୍କର ଯେଉଁ ମାହୋଲ ସମସ୍ତେ ଦେଖୁଛୁ ପୁରୀ ସହରରେ, ଇଏ ଏକ ମୋ ପାଇଁ ପ୍ରଥମ ଅଛି, ଏଇଭଳି ପ୍ରଥମ ଥର ଦେଖୁଛୁ ମୋ ମାଙ୍କର ଦର୍ଶନ କରୁଛି। ଜଗତସିଂହପୁରରେ ମଧ୍ୟ ଶୁକ୍ରବାର ହୋଇଥିଲା ଭସାଣୀ ଯାତ୍ରା। ଜଗତସିଂହପୁରରେ ସର୍ବମୋଟ 22 ମେଢ଼ ହୋଇଥିବା ବେଳେ ବିସର୍ଜନ ପାଇଁ 4 ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଥିଲା। କରୋନା କଟକଣା ହଟିଥିବାରୁ ଜାକ ଜମକରେ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 3 ପ୍ଲାଟୁନ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ସୁରୁଖୁରୁରେ ସରିଛି ମାଙ୍କ ଭସାଣୀ ଯାତ୍ରା। ପୁରୀରୁ ଆଲୋକ ଆଶୁତୋଷ ଓ ଜଗତସିଂହପୁରରୁ ତାପସ ଦାସ, ଅର୍ଗସ ନ୍ୟୁଜ।